ଜେପି ଜ୍ଞାନ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି ସମ୍ବନ୍ଧରେ। ପେଟ୍ରୋଲର ବିକ୍ରି ମୂଲ୍ୟ ଯେତେବେଳେ 84 ଟଙ୍କା ଥାଏ, ସେତେବେଳେ ବେସ୍ ପ୍ରାଇସ୍ 28 ଟଙ୍କା 3 ପଇସା, ଏକ୍ସାଇଜ୍ ଡ୍ୟୁଟି 32 ଟଙ୍କା 98 ପଇସା, ଭାଟ୍ 19 ଟଙ୍କା 32 ପଇସା ଏବଂ ଡିଲର ପ୍ରାଇସ୍ 3 ଟଙ୍କା 67 ପଇସା ଥାଏ। ଏହାର ଅର୍ଥ ହେଉଛି, ପେଟ୍ରୋଲ ଓ ଡିଜେଲ ଦ୍ୱାରା ସରକାରଙ୍କୁ ବହୁତ ଲାଭ ହୋଇଥାଏ। ଅବଶ୍ୟ କରୋନା ସମୟରେ ହୋଇଥିବା କ୍ଷତିକୁ ଏହା କିଛି ପୂରଣ କରିବ। କିନ୍ତୁ ତେଲର ଦରଦାମ ବୃଦ୍ଧି ପୁରା ଦେଶର ଦରଦାମକୁ ବୃଦ୍ଧି କରିଦେବ। ସେଥିପାଇଁ ସରକାର ସଚେତନ ହେବା ଉଚିତ ଓ ସାଧାରଣ ଲୋକଙ୍କର ପକେଟକୁ ପ୍ରଭାବିତ କରିବା ଉଚିତ ନୁହେଁ। ବିଶେଷ କରି ତେଲର ଦରଦାମ ବୃଦ୍ଧିର କାରଣ ହେଲା ଯେ ଆନ୍ତର୍ଜାତୀୟ ତୈଳ ମୂଲ୍ୟ ବୃଦ୍ଧି। ତେଣୁ ଆନ୍ତର୍ଜାତୀୟ ହାଲଚାଲ ବିଷୟରେ ଆଲୋଚନା କରିବା। ତୈଳ ବଜାର ଆନ୍ତର୍ଜାତୀୟ ସ୍ତରରେ କାମ କରିଥାଏ। ତେଣୁ ତାର ମୂଲ୍ୟ ବିଶେଷ କରି ଡଲାରରେ ପ୍ରକାଶ କରାଯାଇଥାଏ। ଯେଉଁସବୁ ମାର୍କେଟରୁ ତେଲ କ୍ରୟ ବିକ୍ରୟ କରାଯାଏ, ସେମାନଙ୍କ ମଧ୍ୟରେ WTI, West Texas Intermediate, Brent, OPEC basket ଇତ୍ୟାଦି ବଡ଼ ସପ୍ଲାୟର। ଡବ୍ଲ୍ୟୁଟିଆଇ ବିଶେଷ କରି ଆମେରିକାରୁ ପ୍ରଡକ୍ସନ କରିଥାଏ ଏବଂ ଏହାର ବିଶେଷତ୍ୱ ହେଲା ଯେ ଏହି କ୍ରୁଡ୍ ଅଏଲରୁ ପେଟ୍ରୋଲ ବେଶୀ ବାହାରିଥାଏ। ବ୍ରେଣ୍ଟ ୟୁରୋପରୁ ପ୍ରଡକ୍ସନ କରୁଥିବା ବେଳେ ଓପେକ୍ ବାସ୍କେଟ ମିଡିଲ୍ ଇଷ୍ଟରୁ ପ୍ରଡକ୍ସନ କରିଥାଏ ଏବଂ ଏହି ମାର୍କେଟରୁ ଆସୁଥିବା କ୍ରୁଡ୍ ଅଏଲରୁ ବେଶୀ ଡିଜେଲ ପ୍ରଡକ୍ସନ ହୋଇଥାଏ। କରୋନା ସମୟରେ ୱାର୍ଲଡ ଇକୋନୋମି ପ୍ରଭାବିତ ହେବା ଯୋଗୁଁ ଅଶୋଧିତ ତୈଳର ମୂଲ୍ୟ 20 ଡଲାର ଖସିଯାଇଥିବା ବେଳେ ଡବ୍ଲ୍ୟୁଟିଆଇର ମୂଲ୍ୟ 38 ଡଲାରକୁ ଖସି ଯାଇଥିଲା। ସେ ସମୟରେ ତେଲ କିଣିଥିଲେ ତେଲ ତ ମାଗଣାରେ ମିଳିବ, ତା ସାଙ୍ଗେ ସାଙ୍ଗେ ପଇସା ବି ମିଳିଥାନ୍ତା। ଏହା କାହିଁକି ହେଲା ଓ ଏବେ ବଢ଼ୁଛି କାହିଁକି? କ୍ରୁଡ୍ ଅଏଲ ବା ଅଶୋଧିତ ତୈଳ ପ୍ରାୟତଃ ଦୁଇ ପ୍ରକାର ବଜାରରେ ବିକ୍ରି ହୋଇଥାଏ। ଗୋଟିଏ ହେଲା ଫ୍ୟୁଚର ମାର୍କେଟ ଓ ଅନ୍ୟଟି ହେଲା ସ୍ପଟ୍ ମାର୍କେଟ। ଫ୍ୟୁଚର ମାର୍କେଟରେ କଣ୍ଟ୍ରାକ୍ଟ ଏପରି ହୋଇଥାଏ ଯେ ମାର୍କେଟ ରେଟ୍ ଯାହା ହେଉନା କାହିଁକି, ଯେଉଁ ରେଟ୍ରେ କଣ୍ଟ୍ରାକ୍ଟ ସାଇନ୍ ହୋଇଥାଏ, ସେଇ ରେଟ୍ରେ ପ୍ରଡକ୍ଟ ଆଭେଲେବୁଲ୍ ହୋଇଥାଏ। କିନ୍ତୁ ସ୍ପଟ୍ ମାର୍କେଟରେ ଡିମାଣ୍ଡ ଏବଂ ସପ୍ଲାଇରେ ହିଁ ରେଟ୍ ନିର୍ଦ୍ଧାରିତ କରିଥାଏ। ସେଥିପାଇଁ ସ୍ପଟ୍ ମାର୍କେଟରେ ଷ୍ଟକ୍ କ୍ଲିୟରାନ୍ସ ପାଇଁ ସେପରି ରେଟ୍ରେ ଡବ୍ଲ୍ୟୁଟିଆଇ କ୍ରୁଡ୍ ଅଏଲ ବିକ୍ରି ହୋଇଥିଲା। ଭାରତର ମୁଖ୍ୟତଃ ଆଇଓସିଏଲ୍, ବିପିସିଏଲ୍, ଏଚପିସିଏଲ୍, ରିଲାଏନ୍ସ ହିଁ ଆନ୍ତର୍ଜାତିକ ବଜାରରୁ ଅଶୋଧିତ ତୈଳ ଆଣି ତାକୁ ରିଫାଇନ୍ କରି ପେଟ୍ରୋଲ ଓ ଡିଜେଲରେ ବିକ୍ରି କରିଥାନ୍ତି। ଏହି କମ୍ପାନୀମାନେ 70 ପରସେଣ୍ଟରୁ 85% ଫ୍ୟୁଚର ମାର୍କେଟରୁ କ୍ରୁଡ୍ ଅଏଲ କିଣିଥାନ୍ତି ଓ ରେଷ୍ଟ 15ରୁ 30% ସ୍ପଟ୍ ମାର୍କେଟରୁ କିଣିଥାନ୍ତି। କରୋନା ପରେ ଯେମିତି ସ୍କୁଲ, କଲେଜ, ଅଫିସ ଖୋଲିଲା, ଲୋକମାନେ ପର୍ସନାଲ ଭେହିକଲ ୟୁଜ୍ କରିବା ଆରମ୍ଭ କରିଦେଲେ। ତେଣୁ ପେଟ୍ରୋଲର ଡିମାଣ୍ଡ ବଢ଼ିଗଲା। ତେଣୁ ପ୍ରତ୍ୟେକ ଅଏଲ ରିଫାଇନାରୀ 100 ପରସେଣ୍ଟରୁ ଅଧିକ କାପାସିଟିର ପ୍ରଡକ୍ସନ କରିଚାଲିଲେ। ବିପିସିଏଲ୍ର ପ୍ରମୁଖ ପ୍ରକାଶ କଲେ ଯେ ବିପିସିଏଲ୍ ପ୍ରଡକ୍ଟିଭ କାପାସିଟି 113% ଚାଲିଛି ଓ ସ୍ପଟ୍ ପରଚେଜ 30 ପରସେଣ୍ଟରୁ 45% ବଢ଼ାଇଥିଲେ। କିନ୍ତୁ ଡିଜେଲର ଡିମାଣ୍ଡ ଏପର୍ଯ୍ୟନ୍ତ ବଢ଼ିନାହିଁ। ତେଣୁ ଇଣ୍ଡିଆ ସାଉଦି ଆରବରୁ ସ୍ପଟରେ ତେଲ ନ କିଣି ବର୍ତ୍ତମାନ ଡବ୍ଲ୍ୟୁଟିଆଇ ଅର୍ଥାତ୍ ଆମେରିକାରୁ କିଣୁଛି, ଯେଉଁ ତେଲରେ ବେଶୀ ପେଟ୍ରୋଲ ମିଳିବ। ଯେତିକି ସ୍ପଟ୍ କ୍ରୁଡ୍ ଅଏଲ ପରଚେଜ ହେଉଥିଲା, ସେଥିରେ ପ୍ରାୟ 10ରୁ 15% ଅଧିକ ହୋଇଛି। ଆମେରିକାରୁ ସ୍ପଟ୍ ପରଚେଜରେ 77% ବଢ଼ିଥିବା ବେଳେ ନାଇଜେରିଆରୁ 68% ବଢ଼ିଛି। ଓପେକ୍ ପ୍ଲାନିଂ କରୁଛି ଯେ କ୍ରୁଡ୍ ଅଏଲ ପ୍ରଡକ୍ସନ 9.7 billion barrel per day କମ୍ କରିବ। ସାଉଦି ଆରବିଆ ମଧ୍ୟ ଆହୁରି ଅଧିକ କମ୍ ଉତ୍ପାଦନ କରିବ। ଏଭଳି କ୍ଷେତ୍ରରେ ଆନ୍ତର୍ଜାତିକ ବଜାରରେ ତେଲର ମୂଲ୍ୟ ବୃଦ୍ଧି ହେବ ଓ ଭାରତ ତେଲ କମ୍ ଦରରେ ପାଇବା ପାଇଁ ନୂଆ ପ୍ରଡ୍ୟୁସରଙ୍କ ପାଖକୁ ଯାଇପାରେ, ଯେପରିକି ଭାରତ ଏବେ ଇରାନ, ନାଇଜେରିଆ, ଆମେରିକା ଓ କାନାଡା ଚୁଜ୍ କରୁଛି। ଅଲ୍ଟରନେଟିଭ୍ ଏନର୍ଜି ପାଇଁ ଆଲୋଚନା ହେଉଛି, କିନ୍ତୁ ସର୍ଟ ରନ୍ରେ ଏହା ସମ୍ଭବ ନୁହେଁ ଓ ଦେଶକୁ 10% ଗ୍ରୋଥ୍ କରିବା ପାଇଁ କ୍ରୁଡ୍ ଅଏଲ୍ ଉପରେ ଡିପେଣ୍ଡାଣ୍ଟ ହେବାକୁ ପଡ଼ିବ। ଶେଷରେ ଏହା କୁହାଯାଇପାରେ ଯେ ପେଟ୍ରୋଲ ଓ ଡିଜେଲ ଦର ଭବିଷ୍ୟତରେ ଦର ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।